ଆଜି ମୁଁ ଯାଇଥିଲି ଆମ ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବକୁ। ଏମିତି ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ନାଟକ କରିବେ ବୋଲି ମୁଁ କେବେ ଭାବି ବି ନଥିଲି। ପ୍ରତିବର୍ଷ ତ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଏ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଶିଶୁ ମନ୍ଦିର 30ତମ ବାର୍ଷିକ ଉତ୍ସବକୁ। ଭିଡ଼ିଓର ଶେଷରେ ମୁଁ ଶିଶୁ ମନ୍ଦିର ସ୍କୁଲର ଗୋଟେ ଇନଫର୍ମେସନ୍ ଦେବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ବି ଆମ ଗୁଣପୁର ଶିଶୁ ମନ୍ଦିରରେ ପଢୁଥିଲ ବା ପଢୁଛ, ନିଜର ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ପ୍ରୋଗ୍ରାମର ଆରମ୍ଭରେ ମୁଖ୍ୟ ଅତିଥିମାନେ ବହୁତ ସୁନ୍ଦର ସୁନ୍ଦର ଭାଷଣ ଦେଲେ ଏବଂ ପୁରସ୍କାର ବିତରଣ ମଧ୍ୟ କରାଗଲା। ତାପରେ ଷ୍ଟାର୍ଟ ହେଇଗଲା ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ବହୁତ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ପିଲାମାନେ ବିଭିନ୍ନ ପ୍ରକାରର ଗେଟଅପ୍ରେ ନିଜକୁ ପ୍ରସ୍ତୁତ କରିଥିଲେ ନୃତ୍ୟ ଓ ନାଟକ ପରିବେଷଣ କରିବା ପାଇଁ। ଆଜି ମୋତେ ସବୁଠୁ ବେଷ୍ଟ ଭଲ ଲାଗିଲା ଦୁଇଟି ଜିନିଷ। ଫାର୍ଷ୍ଟ ହେଲା ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଏକ ନାଟକ, ଯାହାର ନାମ ହେଲା ପଞ୍ଚ ପରିବର୍ତ୍ତନ। କାହିଁକିନା ଏଇ ନାଟକରେ ରହିଥିଲା କମେଡି, ଇମୋସନ୍, ନୀତି ଶିକ୍ଷା, ସାମାଜିକତା ଏବଂ ଆମ ସମାଜର ବିଭିନ୍ନ ପ୍ରକାର କୂଟନୀତି। ସେକେଣ୍ଡ ହେଲା, ଏହି ପ୍ରୋଗ୍ରାମରେ ଯେତେ ସବୁ ନୃତ୍ୟ ହେଲା, ସେସବୁ ନୃତ୍ୟର ଗୀତ ପିଲାମାନେ ନିଜେ ହିଁ ଗାଉଥିଲେ ଏବଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ନିଜେ ହିଁ ବଜାଉଥିଲେ। ଭିଡ଼ିଓର ମଝିରେ ମୁଁ ଗୋଟେ ଇନଫର୍ମେସନ୍ ଦେବି ବୋଲି କହୁଥିଲି। ସେ ଇନଫର୍ମେସନ୍ ହେଉଛି, ପୂର୍ବରୁ ଆମ ଗୁଣପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 10th class ପର୍ଯ୍ୟନ୍ତ ହିଁ ଥିଲା, ବଟ୍ ମୁଁ ଶୁଣିବାକୁ ପାଇଲି ଯେ ଏବେ +2 କ୍ଲାସ୍ ମଧ୍ୟ ଆରମ୍ଭ ହେବ ବୋଲି। ଭିଡ଼ିଓର ଶେଷରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ ଓ ପରିବେଷଣ କରିଥିବାରୁ।